କଟକ ରାମାୟଣୀ ପରିଚାରିଣୀ ସଭା ପକ୍ଷରୁ ଚୌଧୁରୀ ବଜାର ମାରୁତି ମଣ୍ଡପଠାରେ 64ତମ ବାର୍ଷିକ ମହାଧିବେଶନ 2021 ଜାରି ରହିଛି। ଏହା 21/4/2021ରୁ 31/4/2021 ପର୍ଯ୍ୟନ୍ତ 11 ଦିନ ଜାରି ରହିବାର ଥିଲା। ଏଥିରେ ରାମଙ୍କର ସଂସ୍କୃତି ପ୍ରଚାରକ ଓ ବୁଦ୍ଧିଜୀବୀ ସାମିଲ ହେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ କରୋନା କଟକଣା କାରଣରୁ ଏହାକୁ କାଟଛାଟ କରାଯାଇ ଅତି ସରଳ ଭାବରେ ଶ୍ରୀରାମଙ୍କ ମାର୍ଜନା ଓ ପୂଜାର୍ଚ୍ଚନା କରାଯାଉଛି। ପ୍ରତିଦିନ ସକାଳୁ ମଣ୍ଡପକୁ ସାନିଟାଇଜ୍ କରାଯିବା ସହିତ ସମସ୍ତ କରୋନା କଟକଣା ପାଳନ କରାଯାଇ ରାମଚରିତ ମାନସ ପାଠ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭ୍ୟ ଶ୍ରୀ ଦେବାନନ୍ଦ ସିଂ, ଶ୍ରୀ ହରିହର ବେହେରା, ଶ୍ରୀ ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଦେବାନନ୍ଦ ସିଂ, ନିଖିଳ ଲୋକହିତକରୀ ରାମାୟଣ ପ୍ରଚାରିଣୀ ସଭାର ସମ୍ପାଦକ ଦାୟିତ୍ୱରେ। ଆକ୍ଚୁଆଲି ଇଏ ବହୁତ ପୁରାତନ, କଟକ ସହରର ସର୍ବଭାରତ ସ୍ତରରେ ଇଏ ତୃତୀୟ ସ୍ଥାନରେ ଅଛି। ପ୍ରଥମେ ହେଉଛି ରାମଲୀଳା ମଇଦାନ ଦିଲ୍ଲୀ, ଦ୍ୱିତୀୟରେ ହେଉଛି ପ୍ରୟାଗରାଜ ଇଲାହାବାଦ, ତୃତୀୟରେ ଓଡ଼ିଶା କଟକ ଚୌଧୁରୀ ବଜାର ହେଉଛି। ଏଇଟା ପୁରାତନ ଅନୁଷ୍ଠାନ। ଏଇଟା 64 ବର୍ଷ ଧରିକି ଧାରାବାହିକ ଭାବରେ ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛି। ଏ କରୋନା ମହାମାରୀରେ ବିଗତ ବର୍ଷରେ ବହୁତ ସ୍ୱଳ୍ପ ଆକାର ହୋଇଥିଲା। ଏଇଥରକ ସରକାରଙ୍କର ସହିତ ଆମେ କଥା ହୋଇ ମୂର୍ତ୍ତି ପୂଜନର ବ୍ୟବସ୍ଥା ରଖିଲୁ। ପ୍ରତ୍ୟେକ ବର୍ଷ ଏଇ ଆକାର ହେଉଛି। ଆଉ ଭଗବାନଙ୍କ ନିଖିଳ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀରାମଙ୍କ ଚରଣକୁ ଆମେ ପ୍ରାର୍ଥନା କରୁଛୁ, ଏ ଯେଉଁ କରୋନା ମହାମାରୀ ହେଇଛି ତ ସେଥିରୁ ସମଗ୍ର ବିଶ୍ୱକୁ ଉଦ୍ଧାରିବେ କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର। ସେଥିପାଇଁ ଆମେ ଏଇଠି ଆମେ ପ୍ରଭୁ ଶ୍ରୀରାମଙ୍କ ଦରବାରରେ ମାସ ଧରି ପାରାୟଣ ଆମେ କରୁଛୁ। ସେଥିପାଇଁ ଏ ଅନୁଷ୍ଠାନ ସବୁବେଳେ ଏ ଲୋକଙ୍କ ପାଇଁ ହେଇଛି। ସେଥିପାଇଁ ତାର ନାଁ ହେଇଛି ଲୋକହିତ କରି ରାମାୟଣ ପ୍ରଚାରିଣୀ ସଭା। ମୁଁ ବିନୋଦ କୁମାର ଅଗ୍ରୱାଲ। ଇଏ ଆମର 64ତମ ନିଖିଳ ରାମାୟଣ ଅନୁଷ୍ଠାନର ଯଜମାନ। ଷଷ୍ଠ ଦିବସର ପାଠ ଶେଷ ହୋଇଛି। କାଲିକି ସୁନ୍ଦରକାଣ୍ଡର ପାଠ ଆରମ୍ଭ ହେବ। 5 ଜଣ ସାଧୁମାନେ ବସିକିନା ପାଠ ପଢ଼ୁଛନ୍ତି। ପୂଜା ଅର୍ଚ୍ଚନା ବହୁତ ସୁନ୍ଦର ଭାବରେ ନୀତିରେ ଚାଲିଛି ଆଜ୍ଞା, ଆଉ ଖୁବ୍ ଆନନ୍ଦରେ ଚାଲିଛି। ଏବଂ ମୁଁ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ଏଇ ଯେଉଁ ମହାମାରୀରେ ପୁରା ବିଶ୍ୱ ତଳିତଳାନ୍ତ ହେବାକୁ ଯାଉଛି, ତାଙ୍କୁ ସେ ରକ୍ଷା କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ କରନ୍ତୁ। ମୁଁ ସାଧୁ ଭାଗବତ ପ୍ରକାଶ କ'ଣ ଋଷିକେଶ ଶିବାନନ୍ଦ ଆଶ୍ରମର ମୁଁ ଜଣେ ଭାଗବତ ପ୍ରବକ୍ତା ଏବଂ ଇଏ ହେଉଛି ଆମର ଅନୁଷ୍ଠାନର, ଇଏ ଆମ ବଜାରର ଗୋଟେ ମହାନ ଅନୁଷ୍ଠାନ। ଓମ୍ ଲୋକାଭିରାମಂ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଦಂ କାରୁଣ୍ୟରୂପಂ କରୁଣାକରಂ ତಂ ଶ୍ରୀରାମଚନ୍ଦ୍ରಂ ଶରଣं ପ୍ରପଦ୍ୟେ। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरदूतमुख्यं श्रीरामदूतं शरणं प्रपद्ये। श्यावर रामचंद्र की जय। विशेष करिकରି ମୁଁ ଆପଣମାନଙ୍କୁ କ'ଣ କହିବି ଯେ ଏ ଅନୁଷ୍ଠାନ ନିଖିଳ ଲୋକ ହିତକାରୀ ରାମାୟଣ ପ୍ରଚାରିଣୀ ସଭା, ଇଏ 64 ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସିଛି। ଏବଂ ଆର ବର୍ଷ ଆମେ ଫଟୋ ରଖିକରି ଆମେ ରାମାୟଣ କରିଥିଲୁ, କିନ୍ତୁ ଏଥରକ ଆମର ପୋଲିସ ମହାନିର୍ଦ୍ଦେଶକ ସିଏ ଆମକୁ ଏଥରକ ଅନୁମତି ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ଆମେ ସାନିଟାଇଜେସନ୍ ବ୍ୟବସ୍ଥା କରିଥିଲୁ, ସ୍ୱଚ୍ଛତା ମେଣ୍ଟେନ୍ କରିଥିଲୁ, ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ କରିଥିଲୁ। ସମସ୍ତେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ଯେ ବିରାଟ ଆତଙ୍କ ସାରା ବିଶ୍ୱରେ ପ୍ରବେଶ କରିଛି, ସେଇଥିପାଇଁ ଆମେ ଭଗବାନ ପ୍ରଭୁ ରାମଚନ୍ଦ୍ର ଏବଂ ହନୁମାନ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଇଏ ଏଥିରୁ ଆମେ କେମିତି ଉଦ୍ଧାର ପାଇଯିବୁ। ଏବଂ ଆଜି ଏ ଅନୁଷ୍ଠାନ ଏ ବର୍ଷ 64 ବର୍ଷରେ ଇଏ ଚାଲିଛି। କ'ଣ ନା ଇଏ 11 ଦିନ ଧରି ଆମ କରିବାର ଅଛି। ଆଜି ହେଉଛି ଆମର ଷଷ୍ଠ ଦିବସ। ଆସନ୍ତାକାଲି ସୁନ୍ଦରାକାଣ୍ଡର ପାଠ ହେବ ବହୁତ ସୁନ୍ଦର। ତାପର ଦିନ ଆମର ପୁଣି ଲଙ୍କାକାଣ୍ଡ, ଫିର ଉତ୍ତରାକାଣ୍ଡ, ଏଭଳି ଭାବରେ ସମାପ୍ତ ହେବ। ଏହାପରେ ଆମେ କାଠଯୋଡ଼ିରେ ଆମେ ଭଗବାନଙ୍କୁ ସେଠି ପ୍ରତ୍ୟେକ ବର୍ଷ ଆମ ବିସର୍ଜନ କରାଯାଏ। ସରକାର ତରଫରୁ ସେଠାରେ ବ୍ୟବସ୍ଥା ହେଇଛି ଏବଂ ଆମେ ଭଗବାନ ରାମଚନ୍ଦ୍ର ଆମର ପୁରା ରାମଙ୍କର ପରିବାରକୁ ଆମେ ସେଇଠାରେ ବିସର୍ଜନ କରିବୁ ଜଗତର ହିତ ପାଇଁ। ଏତିକି ହେଉଛି ଆମର ସମସ୍ତ ପାଖରେ ନିବେଦନ ପ୍ରାର୍ଥନା।